दिल क्यों ये मेरा शोर करे, इधर नहीं उधर नहीं तेरी ओर चले। दिल क्यों ये मेरा शोर करे। नमस्कार दर्शक बंधु, यह हूँ प्रथम वीडियो। प्लीज वॉच, लाइक, शेयर एंड सब्सक्राइब। আরে দিদি দেখো আমি তো ফুলছিলেন তখন। হ্যাঁ তুমি তো ফুললে। আমি ফুললাম কাকে যেন দিলাম। দেবা কেমতি লাগুଛି ଆପଣଙ୍କୁ ଏଠି ଆସିବା? ବହୁତ ଭଲ ଲାଗୁଛି। ସେ ବିଷୟରେ ପଦେ କିଛି କହିପାରିବେ କି? ଓକେ ଦେନ୍ ଆଗରେ ଆମର ଦୁଇ ନେଭି ଭାଇମାନେ ଯାଉଛନ୍ତି, ତାଙ୍କୁ କିଛି ପଚାରିବ, ସେ ବିଷୟରେ ଜାଣିବା। ଆଉ କିଛି କ'ଣ କ'ଣ ଆପଣ ଆମେ ନାଇଁ ମୋର ୟୁଟ୍ୟୁବ୍ ନାହିଁ ଭାଷା କ'ଣ କି ଭଣ୍ଡ। ଆମେ ଗୋଟେ ସଙ୍କୋଚରେ ପଡ଼ିଯାଇଛୁ କେଉଁ କଲର୍ ଡ୍ରେସ୍ ପିନ୍ଧିବୁ। ସେଥିମଧ୍ୟରେ ଆମ ପାଖରେ ଚଏସ୍ ଅଛି ଦୁଇଟା, ନାଲି ଆଉ ନୀଳ। ସେ ଦେବା କହୁଛନ୍ତି ଯେ ଆମେ ନୀଳ ପିନ୍ଧିବୁ, କିନ୍ତୁ ଜଗନ୍ନାଥଙ୍କର ଯାହା ଫରମାଇସ୍ ଅଛି, ଜଗନ୍ନାଥ କହିଛନ୍ତି କି ଆମେ ପିନ୍ଧିବୁ ନାଲି। ତେଣୁକରି ଦେବାକୁ ଆମେ ଆଉଥରେ ପଚାରିବା କ'ଣ ପାଇଁ ସେ ବ୍ଲୁଟାକୁ ବେଶୀ ଚଏସ୍ କରୁଛୁ। ଲକର ନେଲେ ଦୁଇଟା, ଇଏ ଲକର ସ୍ଲିପ୍ ଦୁଇଟା ହଜେଇବେନି, ରିଟର୍ନ ଦେବେ ନା। ଏଇଟା କଷ୍ଟମ୍ ବିଲ୍ ନେଉଛି। କେଉଁଠି ଦେଖା ହେବ କଷ୍ଟମର? ବିଲ୍ଟା କେଟା ଦେଖନ୍ତୁ, ଏଇ ବିଲ୍ଟା ନେଇକି କଷ୍ଟମ୍ ବିଲ୍ଟା ଆପଣ ଦେଖିପାରୁଛନ୍ତି ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି ଆଉ ଆମେ ଖୁବ୍ ଶୀଘ୍ର ସେ ଜାଗାରେ ପହଞ୍ଚିଯିବୁ। ଆଉ ପହଞ୍ଚିକି ଆପଣଙ୍କୁ ଦେଖନ୍ତୁ, ଯାଆନ୍ତୁ। ନାଲିଟା ହେଉଛି ଝିଅ ପିଲାଙ୍କର, ବ୍ଲୁଟା ହେଉଛି ପୁଅ ପିଲାଙ୍କର। ରେଡ୍ କଲର୍ ଇଜ୍ ଲୁକିଂ ଭେରି ଆଉଥରେ ନାଇଁ ନାଇଁ ଇଏ ହଁ ଦେଖିଆ ବର୍ତ୍ତମାନ ଆମେ ଗୋଟେ ବହୁତ ଦ୍ୱନ୍ଦ୍ୱରେ। ସେମାନେ ମନା କରୁଛନ୍ତି ଜଗାକୁ ବ୍ଲୁ ଗଞ୍ଜିଟି ହବନି। ଆଚ୍ଛା ଆପଣ ଦୋନୋଟେ ତ ବଢ଼ିଆ ଜାଗାରେ ଆମେ ଆସି ପହଞ୍ଚି ଯାଇଛୁ। ଇଏ ହେଉଛି ୱାଣ୍ଡର ପାର୍କ, ଯାହାକି ମାର୍ଚ୍ଚ 1ରେ ହିଁ ଆଜି ଉଦ୍ଘାଟିତ ହୋଇଛି, ଇନାଗୁରେଟ୍ ହେଇଛି। ଉଦ୍ଘାଟିତ ମୁଁ କହିଲି ରେ, ଉଦ୍ଘାଟିତ ମୁଁ କହିଲି ବେ। ଆଗରେ ଆମର 2 ଜଣ ନେଭି ବୟ ଆସୁଛନ୍ତି, ଯାଉଛନ୍ତି, ଯିଏକି ବର୍ତ୍ତମାନ ନେଭିରୁ ଫେରିଛନ୍ତି ଗୋଟେ ମାସର ଛୁଟି ନେଇ। ମୋବାଇଲ କିଛି ନାହିଁ। रेडी आसछि पूरा इंग्लिश ओके it's showing black. Actually this climate is showing black. Some Chinese is there, so it's like black only. Here also black. Yes. बर्तमान जगह को आउ किए जन आसिकार संभावना अच्छा ऊपर पूरा खसुँच बहुत बड़ अच्छे बागीचा वालाटे अच्छे
ପାଞ୍ଚ ମଲା ଭଳିଆ ହେବ ସେମାନେ ଘୁରି ଘୁରି ସେଇଠି ଗୋଟେ ହେବ ଘୁରି ଘୁରିକି ଆସିବେ ରେଡି ଓକେ କେମିତି ଲାଗୁଛି ଦେବା କେମିତି ଲାଗିଲା ଏଇ ଟ୍ରିପ୍ଟା କେମିତି ଲାଗିଲା ଏଇଥିରେ ତମେ କହୁଥିଲ କି ପାଣି ହେବିନି ମୁଁ ସକାଳୁ ଗାଧେଇ ଗାଧେଇ ଥଣ୍ଡା ହେଇସାରିଲାଣି କଥା କହିପାରୁନି ପ୍ରୋବ୍ଲେମ୍ ଅଛି ନୂଆ ନୂଆ ହେଇଯିବ ନହେଲେ ସବୁ ଭଲ ଆଉ କିଛି ସମୟ ପରେ ଚାଲିଲେ ଭଲ ହେଇଯିବ ହଉ ତାହେଲେ ପୁଣି ଦେବା ଯାଉଛନ୍ତି ଆଉ ଥରେ ଅଭିଷେକ ଆସିବ ତାଙ୍କ ଗୋଟେ ନିଶା ଆସିଯାଇଛି ନାଇଁ ଆଉ ଜଣେ ଆସିବେ ଇଏ ଯାଇକି ତା ସହିତ ଆସିବ ମୋ ଗାଡ଼ି ଫାଟିଗଲାଣି ଗୋଟେ ଅନପ୍ଲାନ୍ଡ ହେଇଗଲା ଏଇଟା ମାନେ କିଛି ସ୍ଥିର ନଥିଲା କିନ୍ତୁ ବହୁତ ପିଲା ମନା କରିଦେଲେ ବହୁତ ପିଲା ଆସିବାର ଥିଲା କିନ୍ତୁ ବହୁତ ଖୁସିରେ 4 ଜଣ ହିଁ ଆସିଲୁ ଯେହେତୁ ଆକ୍ଚୁଆଲି ଜଗା ସେ ବହୁତ ଦିନ ପରେ ଫେରିଥିଲା ତ ଘରକୁ ଇଣ୍ଡିଆନ୍ ନେଭିରୁ ଆସିଥିଲା ତ ସେଥିପାଇଁ ଅଭି ବି ଆସିଥିଲା ତ ସେଥିପାଇଁ ଗୋଟେ ପ୍ଲାନ୍ କରିକି ଆସିଥିଲୁ ଏଇଟା ହେଉଛି ୱାଣ୍ଡର ୱାର୍ଲଡ ଗୋଟେ ନୂଆ ଖୋଲିଛି ସେ ଏଇ ମାର୍ଚ୍ଚରେ ହିଁ ଓପନିଂ ହେଇଛି ତ ଦେଖନ୍ତୁ ଏଇଟା ହେଇଥାଇପାରେ ମାନେ ଏଇଟା ବର୍ତ୍ତମାନ ଖୋଲୁଛି ସକାଳୁ ଆମେ ଗାଧୋଉଛୁ ଏପର୍ଯ୍ୟନ୍ତ ତ ଏଇଟା ହେଉଛି ତାଙ୍କର ଗୋଟେ ରହୁଛି ଷ୍ଟାର୍ଟିଂରେ ଗୋଟେ ଇଏ ରହୁଛି ଗୋଟେ ରିସେପସନ୍ ରହୁଛି ଯେଉଁଥିରେ କି ଦୁଇଟା ଗୋଟେ VIP ପାଇଁ ରହୁଛି ଆଉ ଗୋଟେ ସିମ୍ପଲ୍ ପାଇଁ ରହୁଛି VIP ପାଇଁ 700 ରହୁଛି 799 ରହୁଛି ଆଉ ସିମ୍ପଲ୍ଟା ପାଇଁ 699 ରହୁଛି ତ ଫାଷ୍ଟ ଗୋଟେ ସେମାନେ ଡ୍ରିଙ୍କ ଦେବେ VIPଙ୍କ ପାଇଁ ତାପରେ ସେଠି ଜିନିଷପତ୍ର ରଖିକି ତାପରେ ଫାଷ୍ଟ ଏଠି ସବୁ ପ୍ରକାର ଜିନିଷ ଅଛି ତାପରେ ଏଇଠି ସେମାନେ ଆସୁଛନ୍ତି
ଆସିବ ତଳେ ଟିକେ ଜଣ ଘୁରୁଛନ୍ତି ବୋଧେ ନା